ବନ୍ଧୁଗଣ 2 ଅକ୍ଟୋବର 2024 ପଡ଼ିବାକୁ ଯାଉଛି ବର୍ଷର ସୂର୍ଯ୍ୟପରାଗ ବା ମହାଳୟା ଅମାବାସ୍ୟା। ଏହା ବର୍ଷର ଦ୍ୱିତୀୟ ବା ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବାକୁ ଯାଉଅଛି? ହାଣ୍ଡିଛାଡ଼ ବା ପାକ ନିଷେଧର ସମୟ କେତେବେଳେ ଆରମ୍ଭ ହେବାକୁ ଯାଉଅଛି? ଓଡ଼ିଶାରେ ଏହା କେତେବେଳେ ଦୃଶ୍ୟମାନ ହେବ? ଦୀର୍ଘ 500 ବର୍ଷ ପରେ ପଡ଼ିବାକୁ ଯାଉଛି ଏହି ସୂର୍ଯ୍ୟପରାଗରେ ମହାସଂଯୋଗ। ଦୁର୍ଲଭ ମହାସଂଯୋଗ ପଡ଼ିବାକୁ ଯାଉଅଛି ଏହି ସୂର୍ଯ୍ୟପରାଗରେ, ଯାହାକି ମହାଳୟା ଅମାବାସ୍ୟା ଦିନ ପଡ଼ିବାକୁ ଯାଉଅଛି। ଯାହାଦ୍ୱାରା କି ଏହି ଦିନ 21 ପ୍ରକାର ଶୁଭଯୋଗ ନିର୍ମାଣ ହେବାକୁ ଯାଉଅଛି। ତା ସହିତ ରାଶିଚକ୍ରରେ ଥିବା 12ଟି ରାଶିଙ୍କ ଭିତରୁ 7ଗୋଟି ରାଶିଚକ୍ରଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ସେମାନଙ୍କ ଜୀବନରେ ଖୁସିର ଲହରୀ ଖେଳିବାକୁ ଯାଉଅଛି ଏହି ମହାଳୟା ଅମାବାସ୍ୟା ଠାରୁ। ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏହି 7ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ ଆସନ୍ତୁ ଜାଣିବା। ଏହି 7ଗୋଟି ରାଶିଚକ୍ରଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଏବେ ଅନ୍ତ ଘଟିବାକୁ ଯାଉଅଛି। ତାଙ୍କ ଜୀବନରେ ପୁଣି ଥରେ ଖୁସି ଆସିବାକୁ ଯାଉଅଛି। ତା ସହିତ କିଛି ଚମତ୍କାରୀ ଏବଂ ସକାରାତ୍ମକ ଘଟଣା ଘଟିବାକୁ ଯାଉଅଛି। ସୂର୍ଯ୍ୟପରାଗ ଠାରୁ ଏହି 7ଗୋଟି ରାଶିଚକ୍ରଙ୍କର ଭାଗ୍ୟଫଳ ଧନର ଅଭାବ ରହିବ ନାହିଁ। ତା ସହିତ ଅଚାନକ ତାଙ୍କର ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଶାସ୍ତ୍ର ଅନୁସାରେ 2024 ମସିହା ଅକ୍ଟୋବର 2 ତାରିଖ ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯାହାକି ଆମ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ରାଶିଚକ୍ର ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଅଛି। ଯାହାଫଳରେ କି 7ଗୋଟି ଭାଗ୍ୟଶାଳୀ ରାଶିଙ୍କ ଜୀବନରେ ନୂତନ ପରିବର୍ତ୍ତନ ଦେଖାଦେବାକୁ ଯାଉଛି ଏହି ମହାଳୟା ଅମାବାସ୍ୟା ଠାରୁ। ଶାସ୍ତ୍ର ଅନୁସାରେ ଅକ୍ଟୋବର 2, 2024 ମସିହା ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ଭାରତରେ 2 ଅକ୍ଟୋବର ରାତି 9:13 ଆରମ୍ଭ ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ରାତ୍ରି 2:02 ସମାପ୍ତ ହେବ। ସୂର୍ଯ୍ୟପରାଗ ଭାରତରେ ଦେଖାଦେବ ନାହିଁ, ସେଥିପାଇଁ ପାକ ନିଷେଧ ବା ହାଣ୍ଡିଛାଡ଼ ମାନ୍ୟ କରାଯିବ ନାହିଁ। ଏହି ସୂର୍ଯ୍ୟପରାଗ ଆମେରିକା, ଦକ୍ଷିଣ ଆଫ୍ରିକା ଅନ୍ୟାନ୍ୟ ମାନଙ୍କ ଦେଶରେ ଦୃଶ୍ୟମାନ ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉ କି ନ ହେଉ, ଏହା ଗ୍ରହ ନକ୍ଷତ୍ରର ପ୍ରଭାବ 12ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ କି 7ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଗ୍ରହମାନଙ୍କର ଗୋଚର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି 7ଗୋଟି ରାଶିଚକ୍ରଙ୍କର ସମସ୍ତ ପ୍ରକାର ଉନ୍ନତି ଘଟିବା ସହିତ ସମସ୍ତ ସୁଖର ଲହରୀ ଖେଳିବାକୁ ଯାଉଛି ସେମାନଙ୍କ ଜୀବନରେ। ଏମାନଙ୍କ ଜୀବନରେ ଏମିତି କିଛି ଆକସ୍ମିକ ଘଟଣା ଘଟିବାକୁ ଯାଉଛି, ଯାହାକି ସେମାନେ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏମାନଙ୍କୁ ଚାରିଦିଗରୁ ଲାଭ ପ୍ରାପ୍ତ ହେବା ସହିତ ସମାଜରେ ମାନ ସମ୍ମାନ ଯଶ ପ୍ରତିଷ୍ଠା ହେବାକୁ ଯାଉଛନ୍ତି। ତା ସହିତ ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ନୂତନ ଚାକିରି ମଧ୍ୟ ପ୍ରାପ୍ତ ହେଇପାରେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି 7ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ, ଯେଉଁମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଘଟିବା ସହିତ ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି ଏହି ସୂର୍ଯ୍ୟପରାଗ ବା ପବିତ୍ର ମହାଳୟା ଅମାବାସ୍ୟା ଠାରୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ମହାଳୟା ପରଠାରୁ ଠାରୁ ଏହି 7ଗୋଟି ରାଶିଚକ୍ରଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶି କିଏ? ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ପବିତ୍ର ମହାଳୟା ଠାରୁ ସେମାନଙ୍କ ଜୀବନର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି, ଯାହାଫଳରେ କି ଏହି ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଆପଣଙ୍କ ଉପରେ ପିତୃପୁରୁଷ ଅତ୍ୟନ୍ତ ସନ୍ତୁଷ୍ଟ ହେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ପାଇବା ପାଇଁ ଯାଉଅଛି। ଆପଣଙ୍କର ଲାଗି ରହିଥିବା ସବୁ ସମସ୍ୟା ଏବେ ସମାଧାନ ହୋଇଯିବ। ଏହି ପବିତ୍ର ମହାଳୟା ପରଠାରୁ ଆପଣଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସୁଖର ଲହରୀ ଖେଳିବା ପାଇଁ ଯାଉଅଛି। ଘୋଡ଼ା ପରି ଆପଣଙ୍କ ଭାଗ୍ୟ ଦୌଡ଼ିବା ପାଇଁ ଯାଉଅଛି। ଆପଣ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପୌତ୍ରିକ ସମ୍ପତ୍ତିରୁ ମଧ୍ୟ ଆପଣ ଅର୍ଥପ୍ରାପ୍ତି ହୋଇପାରନ୍ତି। ରାଜନୈତିକ କ୍ଷେତ୍ରରେ ସାମାଜିକ କଲ୍ୟାଣ କରି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରି ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଏ ପବିତ୍ର ମହାଳୟା ଠାରୁ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଖେଳିବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି କିଏ? ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି।
ସିଂହ ରାଶି ବ୍ୟକ୍ତିଙ୍କର ପବିତ୍ର ମହାଳୟା ପରଠାରୁ ବଦଳିବାକୁ ଯାଉଅଛି ଜୀବନ। ଏହି ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆ ହୋଇଥିବାରୁ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଶୁଭ ଦୃଷ୍ଟି ରହିବାକୁ ଯାଉଅଛି, ଯାହାଫଳରେ କି ଆପଣ କୌଣସି ଆନୁଷ୍ଠାନିକ କାର୍ଯ୍ୟ କଲେ ସେଥିରେ ଉତ୍ତୀର୍ଣ୍ଣ ହେବା ସହିତ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରି ସେଥିରେ ସୁଫଳ ମଧ୍ୟ ପାଇପାରନ୍ତି। ପ୍ରିୟଜନ ଲୋକଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ଆପଣ ପାଇପାରନ୍ତି, ଯାହା କ୍ଷେତ୍ରରେ କି ଆପଣଙ୍କ ପରିବାରରେ ଲାଗିକି ରହୁଥିବା ସମସ୍ୟା ସବୁ ସମାଧାନ ଅତି ସହଜରେ ହେବା ପାଇଁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଅଛି। ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ଯାଉଅଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ସହ ସୁଖମୟ ହେବା ପାଇଁ ଯାଉଅଛି। ଏହି ପବିତ୍ର ମହାଳୟା ପରଠାରୁ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ତ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି କିଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଳୟା ପରଠାରୁ। ଏହି ପବିତ୍ର ମହାଳୟାରେ ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କଲେ ଆପଣଙ୍କ ଜୀବନରେ ପିତୃପୁରୁଷଙ୍କର ଶୁଭ କୃପା ଦୃଷ୍ଟି ଲାଗିକି ସଦାସର୍ବଦା ରହିବା ପାଇଁ ଯାଉଅଛି। ଆପଣଙ୍କ ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ପାଇଁ ଯାଉଅଛି। ଆପଣଙ୍କର ଅଟକିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଅର୍ଥ ଲାଭର ଆପଣ ଯୋଗ ମଧ୍ୟ ରହିଛି। ନିଜକୁ ଗଢ଼ି ତୋଳିବାର ସମୟ ଏବେଠାରୁ ଆସିଯାଇଛି। ଆପଣ ସମାଜରେ କଲ୍ୟାଣ କରି ମାନ ସମ୍ମାନ ଯଶ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭମୟ ହେବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି କିଏ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଳୟା ପରଠାରୁ। ସେମାନଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବା ସହିତ ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି। ପିତୃପୁରୁଷଙ୍କୁ ଏହି ଦିନର ଶ୍ରାଦ୍ଧ ଦିଆଯାଉଥିବାରୁ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଶୁଭ କୃପା ଦୃଷ୍ଟି ରହିଅଛି, ଯାହା ଫଳରେ କି ଆପଣ ପୌତ୍ରିକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ନିଜ ଗୃହରେ ସମସ୍ୟା ସଜାଡ଼ିବା ସହିତ ଆପଣ ଅତ୍ୟନ୍ତ ମନ ପ୍ରଫୁଲ୍ଲିତ ରହିବା ପାଇଁ ଯାଉଅଛି। ଅନ୍ୟର ଉପକାର କରି ସମାଜରେ ମାନ ସମ୍ମାନ ଯଶ ପାଇବା ପାଇଁ ଯାଉଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଟଙ୍କା ଇନଭେଷ୍ଟ କରିପାରନ୍ତି, ଯାହା ଫଳରେ କି ଆପଣ ହେବାର ଯୋଗ ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଳୟା ପରଠାରୁ। ସେମାନଙ୍କ ଜୀବନରେ ସୁଖର ଲହରୀ ଖେଳିବାକୁ ଯାଉଅଛି। ଏହି ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହେଇଥିବାରୁ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଶୁଭ ଦୃଷ୍ଟି ରହିବା ପାଇଁ ଯାଉଅଛି, ଯାହା ଫଳରେ କି ଆପଣ ପ୍ରତିଟି କାର୍ଯ୍ୟ ସଫଳତା ପାଇବା ସହିତ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଅନ୍ୟର ଉପକାର କରି ସାମାଜିକ ସ୍ତରରେ ଆପଣ ମଧ୍ୟ ପଦୋନ୍ନତି ପାଇପାରନ୍ତି। ପରୀକ୍ଷାରେ ଆପଣ ଅତ୍ୟନ୍ତ ଉତ୍ତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି। ତା ସହିତ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇ ଆପଣ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ପୌତ୍ରିକ ସମ୍ପତ୍ତିରୁ ମଧ୍ୟ ଧନବାନ ହେବା ପାଇଁ ଯାଉଛନ୍ତି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବା ପାଇଁ ଯାଉଅଛି ଏହି ପବିତ୍ର ମହାଳୟା ପରଠାରୁ। ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଳୟା ଠାରୁ। ଏହି ପବିତ୍ର ମହାଳୟା ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହେଉଥିବାରୁ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଶୁଭ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି, ଯାହା ଫଳରେ କି ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ହେବା ପାଇଁ ଯାଉଅଛି। ମିତ୍ରମାନଙ୍କ ସାହାଯ୍ୟ ନେଇ ଆପଣ କାର୍ଯ୍ୟ କ୍ଷେତ୍ରରେ ଅତ୍ୟନ୍ତ ସୁବିଧାଜନକ କାର୍ଯ୍ୟ କରିପାରନ୍ତି। କର୍ମକ୍ଷେତ୍ର ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ସନ୍ତାନଙ୍କ ମାନଙ୍କ ପାଇଁ ଯେଉଁ ଚିନ୍ତା ଥିଲା ଏବେ ସେସବୁ ଦୂର ହେବା ପାଇଁ ଯାଉଅଛି। ପରୀକ୍ଷାର୍ଥୀ ଜୀବନ ଆପଣ ଅତ୍ୟନ୍ତ ଉତ୍ତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ଆପଣଙ୍କର ରହିଛି। ଆପଣଙ୍କର ଲାଗି ରହିଥିବା ପୂର୍ବ ଶତ୍ରୁତା ଏବେ ସମାଧାନ ହୋଇ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଅଛି ଆପଣଙ୍କ ଜୀବନ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ଏବେ ପରିବର୍ତ୍ତନ ଦେଖାଯିବ, ଯାହା ଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ମଧ୍ୟ ଆପଣ ହୋଇପାରନ୍ତି।
ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପାଇ ଆପଣ ମନ ସନ୍ତୁଷ୍ଟ ରହିବା ପାଇଁ ଯାଉଅଛି। ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କ ଜୀବନରେ ଅଚାନକ ଧନ ଲାଭ ହେବାର ଯୋଗ ମଧ୍ୟ ରହିଅଛି। ଏବେ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଳୟ ଠାରୁ। ଏହି ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆହେଉଥିବାରୁ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଶୁଭ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି, ଯାହା ଫଳରେ କି ଆପଣ ଉନ୍ନତିରୁ ଉନ୍ନତି କରିପାରନ୍ତି। ଆପଣଙ୍କର ଲାଗି ରହିଥିବା ସବୁ ସମସ୍ୟା ଏବେ ସମାଧାନ ହେବା ପାଇଁ ଯାଉଅଛି। ଚାକିରି କ୍ଷେତ୍ରରେ ଆପଣ ନୂତନ ପଦୋନ୍ନତି ପାଇବା ସହିତ ଦରମା ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ପ୍ରତିଟି କାର୍ଯ୍ୟ ସଫଳ ହେବାକୁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତିରୁ ଉନ୍ନତି କରିବା ପାଇଁ ଯାଉଛନ୍ତି। ତା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଯାହା ଫଳରେ କି ଆପଣ ଅନ୍ୟକୁ ସହଯୋଗ ସହାନୁଭୂତି ମଧ୍ୟ ଦେଇପାରନ୍ତି। ସେଥିପାଇଁ ସମାଜରେ ଆପଣ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଭାଇ ଭଉଣୀଙ୍କ ସହିତ ଅତ୍ୟନ୍ତ ମଧୁର ସମ୍ପର୍କ ରଖିବା ଫଳରେ ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଲାଗିକି ରହିବ। ତା ସହିତ ଆପଣଙ୍କ ଗୃହରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ରହିଅଛି। ବନ୍ଧୁଗଣ, ଏଇ ସବୁ ଥିଲା ପବିତ୍ର ମହାଳୟ ପରଠାରୁ ବଦଳିବାକୁ ଯାଉଥିବା 7 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ସେମାନଙ୍କ ଜୀବନରେ ପ୍ରତିଟି କାର୍ଯ୍ୟ ସଫଳ ହେବା ସହିତ ସୁଖ ଶାନ୍ତି ସମୃଦ୍ଧି ଲାଗିକି ରହିବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।